ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ଶୋଇକି ଉଠିଲୁ। ମୋର ଜଣେ ସାଙ୍ଗ କହିଲେ ଯେ ପ୍ରକାଶ ଭାଇ, ଚାଲ ଆମେ ଟିକେ ଷ୍ଟାଡିୟମ୍ ଆଡ଼େ ଟିକେ ୱାର୍କ କରିକି ଆସିବା। ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ ୱାର୍କ କରିବା ପାଇଁ। କିନ୍ତୁ କଥା ହେଉଛି, ଆମେ ୱାର୍କ କରୁ କରୁ ହଠାତ୍ ମୋ ଆଖିରେ ଗୋଟେ ଛୋଟ ପୋକଟିଏ ପଡ଼ିଗଲା, ଯାହାଫଳରେ ମୋତେ ବହୁତ କଷ୍ଟ ହେଲା। କିନ୍ତୁ ମୋର ଜଣେ ସାଙ୍ଗ ସେ ଆଖିରୁ ପୋକଟିଏ ବାହାର କରିଲା। କିନ୍ତୁ ସତ କଥା ହେଉଛି, କିନ୍ତୁ ଏ ଜିନିଷରୁ ମୁଁ କିଛି ଶିଖିବା ପାଇଁ ପାଇଲି ଯେ ଏ ଆଖି ଆଉ ପୋକରୁ ମୁଁ କିଛି ଜିନିଷ ଶିଖିବା ପାଇଁ ପାଇଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରୁଛି। କାରଣ ଦୁନିଆର ସବୁ ଜିନିଷରୁ ଶିଖିବାର ଅଛି, ଯେଉଁଟାକି ମୁଁ ଆଜି ଶିଖିଲି ଗୋଟେ ଛୋଟିଆ ଜିନିଷଟେ। କଥା ହେଉଛି, ଏ ଆଖି ଦୁନିଆର ସବୁ ଜିନିଷକୁ ଦେଖିପାରନ୍ତି, କିନ୍ତୁ ଯେତେବେଳେ ସେ ଆଖିରେ ସାମାନ୍ୟ କୁଟାଟିଏ ବା ପଡ଼ିଯାଉଛି ବା କୌଣସି ପୋକଟିଏ ପଡ଼ିଯାଉଛି, ସେ ଆଖି ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ